ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା। ମୁଁ ଆଜି ନେଇ ଆସିଛି ଗୋଟିଏ ଜୀବନ ଉପରେ କବିତା। କବିତାଟିର ଶୀର୍ଷକ ରହିଛି ଜୀବନ ପଥ। ତେବେ ଏମିତି ଅନେକ କବିତା ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତାହେଲେ ଆପଣମାନେ ଅନେକ ନୂଆ ନୂଆ କବିତା ଶୁଣିପାରିବେ। ତେବେ ଚାଲନ୍ତୁ ନା ଶୁଣିନେବା ମୋ କବିତାଟିକୁ। ଭାବିଥିଲି ଜୀବନଟା ସୁଖମୟ କମନୀୟ, ଭାବିଥିଲି ଜୀବନଟା ସୁଖମୟ କମନୀୟ, ଠିକ୍ ଫୁଟନ୍ତା ଲାଲ ଗୋଲାପ ଭଳି। ଖିଆଲ ମନରେ ଅନେକ ସ୍ୱପ୍ନ, ଚଲାପଥେ ସୁବାସିତ ପାରିଜାତ, କଳ୍ପନାର ରଙ୍ଗରେ ରଞ୍ଜିତ ହୋଇ ଉଡ଼ି ବୁଲେ ସ୍ୱପ୍ନିଳ ରାଜ୍ୟରେ। ଧେତ୍, ସ୍ୱପ୍ନ ଭାଙ୍ଗିଗଲା। ଜୀବନର ବାସ୍ତବ ଚିତ୍ର ଖାଲି ବ୍ୟଥା, ବେଦନା, ଦହନ, ଯନ୍ତ୍ରଣାର ଜଉଘରେ ଜ୍ୱଳନ। ବଞ୍ଚିବା ପାଇଁ ପ୍ରତିକ୍ଷଣ ସଂଘର୍ଷ, ଗ୍ରାସ କରିଛି ମାୟା, ମମତା ଓ ଦୁଃଖ। ପେଟ ପାଇଁ, ପିଠି ପାଇଁ, ମଥା ପାଇଁ ଆଶ୍ରୟ, ଜୀବନର ପଥ କେଡ଼େ କଣ୍ଟକ ବନ୍ଧୁର। ତଥାପି, ତଥାପି ଉପରକୁ ଉଠିବାକୁ ହେବ, ଯେତେ ରକ୍ତ ଝରୁ ଏ ପାଦରୁ। ତଥାପି ଉପରକୁ ଉଠିବାକୁ ହେବ, ଯେତେ ରକ୍ତ ଝରୁ ଏ ପାଦରୁ। ନମସ୍ତେ, ଧନ୍ୟବାଦ।